सखी सुनले तो सखी काहे म पादरे में कहती चंचल छुपी जाउची ताके किले सखी ମୁଁ ହେଉଛି ମଣିପୁର ମହାମନ୍ତ୍ରୀ ସୁମନ୍ତଙ୍କ ଜ୍ୟେଷ୍ଠ ଝିଅ ନାମ ମୋର ମମତା ସଖୀ ताके किले का ସଖୀ ବେଲେ ତ ଝିଅକୁ ଯାଉଛି ଚାଲନା ଘରକୁ ଫେରିଯିବା ए अपा ସଖୀ आसीबार के केते समय लागे दीपा पाए तो इतना एका ଏ ସଖୀ କାହିଁକି ନା ଘରକୁ ଯିବା ସଖୀ ସେଥିପାଇଁ ମୋ ମନଟା ଇଚ୍ଛା ନ ଅଛି ए अपा जानछा तुम्हें ना देखिबाकू बहुत सुंदर ହଁ ସଖୀ बोले आ गोटे କଥା जानछा ସଖୀ काले को गला भरा ମୋ ଫୁଲ ପରି ମୁହଁରେ ଚୁଲିଯିବ ବୋଲି ସେଥିପାଇଁ ଡରୁଛା ଏ ସଖୀ ତମେ କହିବାରେ ସୀମା ଟପି ଯାଇଛ ସଖୀ କାହିଁକି ଏପଟେ ସେପଟେ କହିଯାଉଛ ଯାହାଫଳରେ ମତେ ସିଧା ସିଧା କହୁନ ସଖୀ ଏ ସଖୀ ତମେ ହଉଛି ମୋ ପିଲାଦିନର ସାଙ୍ଗର ସଖୀ ଆଉ ଆଜି କିଛି କହିବ ମୁଁ ତୁମ ଉପରେ ରାଜି ସଖୀ ନାଲୋ ଜମାରୁ ନୁହଁ ଏ ଆପା ସଖୀ କାहे ମନ ଦେଇକି ଶୁଣାଲୋ ପ୍ରେମ କରିବାକୁ ଇଚ୍ଛାରେ ଗୋମାତେ କୁମାରେ ମତେ କୁମାରୀ Dora di cira bata. Aage
दौलत दिसते जला पुनर्चना केल्यानंतर सांगायला चटणी चिकन शिकवली